ଶହେଟା ପଥର ଗୋଟିଏ ମୂର୍ତ୍ତି। ଦିନେ ଜଣେ ପ୍ରସିଦ୍ଧ ମୂର୍ତ୍ତିକାରକ ଜଙ୍ଗଲରେ ଗୋଟିଏ ସୁନ୍ଦର ମୂର୍ତ୍ତି ବନାଇବା ପାଇଁ ପଥର ଖୋଜୁଥିଲେ। ସେଠାରେ ସେ ଗୋଟିଏ ବଡ଼ ପଥର ଦେଖିଲେ। ନିଜର ହାତୁଡ଼ି ଓ ଶ୍ରେଣୀ କାଢ଼ି ସେ ମୂର୍ତ୍ତି ଗଢ଼ିବା ଆରମ୍ଭ କଲେ। ଯେତେବେଳେ ସେ ପ୍ରଥମ ପଥର ଉପରେ ଚୋଟ ମାରିଲେ, ସେହି ପଥରଟି ଚିତ୍କାର କରି କହିଲା, ଦୟାକରି ମୋତେ ମାରନ୍ତୁ ନାହିଁ, ମୋତେ ବହୁତ କଷ୍ଟ ହେଉଛି, ମୋତେ ଛାଡ଼ି ଦିଅନ୍ତୁ। ମୂର୍ତ୍ତିକାରକ ଜଣକ ଦୟାଳୁ ଥିଲେ। ସେହି ପଥରଟିକୁ ଛାଡ଼ି ଆଗକୁ ବଢ଼ିଲେ ଏବଂ ଗୋଟିଏ ଦ୍ୱିତୀୟ ପଥର ଖୋଜି ପାଇଲେ। ସେହି ଦ୍ୱିତୀୟ ପଥରକୁ ନେଇ କାମ ଆରମ୍ଭ କଲେ। ଏହି ପଥରଟି ମଧ୍ୟ କଷ୍ଟ ଅନୁଭବ କଲା, କିନ୍ତୁ ସେ ଧୈର୍ଯ୍ୟ ରଖିଲା ଏବଂ ସବୁ କଷ୍ଟ ସହିଗଲା। ମୂର୍ତ୍ତିକାରକ ହାତୁଡ଼ି ଶ୍ରେଣୀ ଆଘାତରେ ସେହି ଦ୍ୱିତୀୟ ପଥରଟି ଗୋଟିଏ ଅତ୍ୟନ୍ତ ସୁନ୍ଦର ଭଗବାନ ମୂର୍ତ୍ତିରେ ପରିଣତ ହେଲା। ମନ୍ଦିର ପ୍ରତିଷ୍ଠା ଦିନ ଗୋଟିଏ ନୂଆ ମନ୍ଦିର ତିଆରି ହେଲା। ଲୋକମାନେ ସେହି ସୁନ୍ଦର ଭଗବାନ ମୂର୍ତ୍ତି ଦ୍ୱିତୀୟ ପଥରକୁ ନେଇ ମନ୍ଦିରର ଗର୍ଭଗୃହରେ ସ୍ଥାପନ କଲେ। ଲୋକମାନେ ତାଙ୍କ ଆଗରେ ପୂଜା କଲେ, ଫୁଲ ଛଡ଼ାଇଲେ ଏବଂ ଶ୍ରଦ୍ଧାର ସହ ସମ୍ମାନ ଦେଲେ। କିନ୍ତୁ ପ୍ରଥମ ପଥର ଯିଏ କଷ୍ଟ ସହିପାରିନଥିଲା, ତାକୁ ନେଇ ମନ୍ଦିରର ପ୍ରବେଶ ଦ୍ୱାରରେ ପାହାଚ ନିକଟରେ ରଖିଦେଲେ। ଯେତେବେଳେ ଲୋକମାନେ ମନ୍ଦିର ଭିତରକୁ ଗଲେ, ସେହି ପ୍ରଥମ ପଥର ଉପାଦ ଦେଇ ଗଲେ ଏବଂ ତା ଉପରେ ନଡ଼ିଆ ଭାଙ୍ଗିଲେ। ଦିନେ ପ୍ରଥମ ପଥରଟି ଦ୍ୱିତୀୟ ପଥରକୁ ପଚାରିଲା, ଆମେ ଦୁହେଁ ତ ଗୋଟିଏ ଜଙ୍ଗଲରେ ପଥର ଥିଲେ, ତେବେ ତତେ ଏତେ ସମ୍ମାନ, ମୋତେ ଏତେ ଦୁଃଖ କାହିଁକି? ଦ୍ୱିତୀୟ ପଥର ହସିକି କହିଲା, ଯେତେବେଳେ ପ୍ରଥମ ସମୟରେ ତ କଷ୍ଟ ସହିବାର ସୁଯୋଗ ଆସିଲା, ତୁ ଭୟ କରି ମନା କରିଦେଲୁ। ମୁଁ ସେହି ସମୟରେ ଶୃଙ୍ଖଳିତ ହେଲି, କଷ୍ଟ ସହିଲି। ଯେତେ କ୍ଷଣି ଆଘାତ ସହିଲି, ସେତେ ସୁନ୍ଦର ମୂର୍ତ୍ତି ହେଲି। ଆଜି ଯେହେତୁ ମୁଁ ସେହି ଛୋଟ କଷ୍ଟକୁ ସହିଦେଲି, ଆଜି ଲୋକେ ମୋତେ ପୂଜା କରୁଛନ୍ତି। ତୁ ପ୍ରଥମରୁ ଆରାମ ଖୋଜିଲୁ, ତେଣୁ ଆଜି ସବୁଦିନ ପାଇଁ ପାଦ ତଳେ ଅଛୁ। ପାଠ ପଢ଼ା ପାଇଁ ଏହି କାହାଣୀ ଶିକ୍ଷା କ'ଣ ମିଳିଲା? ପାଠ ପଢ଼ା କଷ୍ଟ, ଆଜିର ଶ୍ରେଣୀ ଆଘାତ। ପଢ଼ିବାକୁ ବସିଲେ ବେଳେ ଆଖି ବିନ୍ଧିବା, ନିଦ ଆସିବା, ଫୋନ୍ ବ୍ୟବହାର କରିବା ଇଚ୍ଛା ହେବା ନାହିଁ କିମ୍ବା ବିଷୟ କଠିନ ଲାଗିବା, ଏହିସବୁ ହେଉଛି ତୁମର ଆଜିର କଷ୍ଟ। ଧୈର୍ଯ୍ୟ ଯେଉଁ ଛାତ୍ରଛାତ୍ରୀ ଆଜି ଏହି କଷ୍ଟକୁ ସହି ନେବେ, ପରୀକ୍ଷା ଫଳ ଆସିଲା ବେଳେ ସେହି ଦ୍ୱିତୀୟ ପଥର ଭଳି ସମ୍ମାନ ଓ ସଫଳତା ପାଇବେ। ଆଜିର ଆରାମ, କାଲିର ଅସୁବିଧା। ଯିଏ ଆଜି ପାଠ ପଢ଼ା ଭୁଲି ଆରମ୍ଭ ଓ ମୋବାଇଲ ପଛରେ ସମୟ ନଷ୍ଟ କରିବ, ସେ ଭବିଷ୍ୟତରେ ସବୁଦିନ ପାଇଁ କଷ୍ଟ ପାଇବ। ମନେ ରଖନ୍ତୁ, ଯେତେବେଳେ ପଢ଼ିବା ପାଇଁ ଇଚ୍ଛା ହେବ ନାହିଁ, ଭାବିବେ କି ଆଜିର ଏହି କଷ୍ଟ ହିଁ ତୁମର କାଲିର ସଫଳତା ପାହାଚ ବନିବ। ରହୁଛି, ନମସ୍କାର।